ଗଙ୍ଗା ହେଲେ ମତେ ଛାଡି ତୁ କଣ କୋଠେ ଏକୁଟିଆ ରହିପାରିବୁ? ମହମବତୀର ସୁତା ଥରେ ମହମକୁ ପଚାରିଲା, ଏ ମହମ, ଆରେ ମୁଁ ତ ଜଳୁଛି, ତୁ କାହିଁକି ଲୁହ ଗଳାଇ କାନ୍ଦୁଛୁ? ମହମ ଉତ୍ତର ଦେଲା, ଯାହାକୁ ଭଲ ପାଇ ମୁଁ ମୋ ଛାତି ଭିତରେ ସାଇତି ରଖିଛି, ସିଏ ଯେତେବେଳେ ଜଳୁଛି ମୁଁ କାନ୍ଦିବି। ତମର କମିକି ଉନ୍ନା କଥା କରିବାର ଅଛି, ତାହେଲେ ଅନ୍ୟ କୋଉଠି କାନ୍ଦିବ ତ, କିନ୍ତୁ ମୋ ଆଖରେ ନୁହଁ। ଯିବୁ ବାବୁ, ତମେ ହଉଛ ମୋ ଅନ୍ନଦାତା। ତମେ ଯେତେବେଳେ ମୁହ ଫେରି ନେଇଯାଉଛ, ଆମେ ଆଉ କାହା ଭରସାରେ ଏଠି ପଡି ରହିବୁ? ଜାଣିଯିବୁ ବାବୁ। ହେଲେ ବାବୁ, ଯିବା ପୂର୍ବରୁ ଗୋଟେ ଛୋଟିଆ ଜିନିଷ ମାଗିବି, ମତେ ମନା କରିବନି ବାବୁ? ମତେ ଗୋଟେ ଚକଲେଟ ଦବ। ଚକଲେଟ ମୁଁ ଖାଇବିନି ବାବୁ। ମୋର ଯେତେବେଳେ ତମ କଥା ମନେ ପଡିଯିବ, ସେ ଚକଲେଟ ଟାକୁ କାଢିକି ଦେଖିବି, ଆଉ ମନେ ମନେ କହିବି, ଏ ଚକଲେଟ ଟା ମୋ ବାପା ମତେ ଦେଇଥିଲେ। ମତେ ଗୋଟେ ଚକଲେଟ ଦିଅ ବାବୁ। ସେ ଚକଲେଟ ବଦଳରେ କିଛି ମିଳିବନି। ଥାଉ ଗଙ୍ଗା ଥାଉ। ବାବୁ ଯେତେବେଳେ ବିଲେଇ କୁକୁରକୁ ତଳିଲା ବେଳେ ଆମକୁ ଏକରୁ ତଳି ଦଉଛନ୍ତି, ତୁ ପୁଣି ସେ ଚକଲେଟ ଆଶା କରୁଛୁ କେମିତି? ଚାଲ ପଳେଇଯିବା। ବାବୁ, ତମେ ଦିନେ କହୁଥିଲ ଶିବା ସହିତ ମୋର ବାହାଘର କରିବ ବୋଲି। এই রকমের বেদি বন্ধাই থাকতা, তু কন্যা সাজি বসি থাকতি, আর তবে বেদি উপরে কন্যা সমাধান করে থাকত। মো শাশু ঘরକୁ গলা বলে তমକୁ ধরি ବହୁତ ତୁ କାନ୍ଦି ଥାନ୍ତି। ହେଲେ କୋଣାର୍କ କନ୍ୟାଟା କନ୍ୟା ନ ସାଜିବି, ଛାତିରେ ଛାତିଏ ଗୋ ନେଇ ଏ ଘର ଚାଲି ଯାଉଛି ବାବୁ।